ଜୟନ ସାଙ୍ଗମାନେ, ମୋର ବାବା ଗଣପତିଙ୍କ ଏକ କବିତା। ପ୍ରଭୁ ଗଜାନନ ଗିରିଜାନନ୍ଦନ ଧରାକୁ ଆସିବେ ଓହ୍ଲାଇ, ସଭିଙ୍କର ହୃଦୟ ଭରିଦେବେ ଖୁସି, ଦୁଃଖ ନେଇ ସୁଖ ଦେଇ। ବିଘ୍ନ ବିନାଶନ ମୂଷିକ ବାହନ, ପାର୍ବତୀ ମାନସ ପୁତ୍ର, ତୁମ ଆଶୀର୍ବାଦେ ପଙ୍ଗୁ ଲଙ୍ଘେଗିରି, ମୂର୍ଖ ହୁଅଇ ପଣ୍ଡିତ। ସକଳ କାର୍ଯ୍ୟରେ ତୁମେ ଅୟାରମ୍ଭ, ତୁମେ ପରା ଶୁଭ ଲାଭ, ଅଜ୍ଞାନ ଅନ୍ଧାର କରିଦିଅ ଦୂର, ଜାଳିଦିଅ ଜ୍ଞାନ ଦୀପ। ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ପାଇଥାଅ ତୁମେ ପୂଜା, ମନ ଭରିଯାଇ ଦେଖିଦେଲେ ତୁମ ପୂଜା ମଣ୍ଡପର ସାଜସଜା। ଅଗତିର ଗତି ଆହେ ବିଦ୍ୟାପତି, ବକ୍ରତୁଣ୍ଡ ମହାକାୟ, ସକଳ ବିଦ୍ୟାର ଅଧିକାରୀ ତୁମେ, ତୁମ ଚରଣରେ ରହୁ ଲୟ। ବ୍ରହ୍ମାଣ୍ଡ ଭ୍ରମଣ କରିଥିଲ ତୁମେ, ପିତା ଚାରିପାଖେ ବୁଲି, ବିଦ୍ୟାର ପ୍ରବର ବୁଦ୍ଧିରେ ଚତୁର, କିଏ ହେବ ତୁମ ସଙ୍ଗେ ସରି। ତୁମର ଆସିବା ବାଟକୁ ଯେ ଚାହିଁ, ବସିଛନ୍ତି ସର୍ବଜନ, ଫୁଲ ଫଳ ଧରି ହସୁଛି ଧରଣୀ, ହସୁଛି ଆକାଶେ ଜହ୍ନ। ସୂର୍ଯ୍ୟ ପରି ତେଜ ପ୍ରଖର ତୁମର, ଆକାଶର ଦିବ୍ୟ ଜ୍ୟୋତି, ସଭିଙ୍କ ହୃଦୟେ ବାସ କର ପ୍ରଭୁ, ଭରିଦିଅ ସୁଖ ଶାନ୍ତି, ଭରିଦିଅ ସୁଖ ଶାନ୍ତି।